Mori. Most caro de ti. ¿Qué te mostré? ¿Qué que te van a contar? Ok, pero... Erika, patode. Patode. तो कोई बार अभी प्रयास है किसे तो आगे रोज़ उन्हें ठिकाने से तंग और ना है ना स्वाधीन कुमार गोची अरे मुठिया को कहीं कुछ नहीं सो कोई है कौन क्या सब राजा का मंदिर देखो तो भीतर को छोटा मंदिर भी तो मस्त है क्या उसे देखो तो भीतर Bapuni. Dekho tu darshak bandhu sunnam dhanyo. Aba banki bati ro ruan tisie ro head Swadhin Kumar go chi. Ame age age jauche upar ku tower ku. ¿Cuánto va a filar?
ବଇଁଶୀ ଥିଲା, ଏବେ କଦମ ନାହିଁ, ତା ଆଗରେ ପାଣି ଟାଙ୍କି ଅଛି, ଆଉ ବଇଁଶୀ ନାହିଁ, ହାତରେ ଫୋନ୍ ଅଛି। ଫୋନ୍ ରେ ଆମେ ଗୀତ ବଜେଇ କି ବଇଁଶୀ ବଜେଇ ପାରିବା? ଆସିକି ମଜା ନିଅନ୍ତୁ। ଏମିତି ସିଷ୍ଟମ ସେପଟ ଏଇଟା ଦେଖିଥିବେ ନମ୍ବର ୱାନ୍ ମସ୍ତ ପ୍ଲେସ୍ଟା ଘରେ आज मैं ऊपर तल ऊपर सब बड़े बुले आपन को ये ऊपर ठिया के केमती लगुच ଆମେ କେଉଁପଟେ ଆସିଲେ କଟିଲେ ଯାଇକି ସିଆଡ଼େ ଆମେ ଦେଖନ୍ତୁ ଉଚ୍ଚତାରୁ ଆମେ ଉତ୍ତୋଳନ କରୁଛୁ ମନ୍ଦିରଟିକୁ ଆପଣ ଭାବି ପାରନ୍ତି ଡ୍ରୋନ୍ ଏଇଟା ଡ୍ରୋନ୍ ନୁହଁ ଆମେ ଟାଙ୍କି ଉପରେ ଠିଆ ହେଇଛି ଆମେ ଉପରେ ଠିଆ ହେଇକି ଆମର ଫାଟୁଛି ବହୁତ ଜୋରସେ ମୁଣ୍ଡ ବୁଲେଇ ହେଲାଣି ଚାଲ ଯିବା ହାରି ଲକ୍ ପକାନ୍ତୁ ଏବେ କବାଟ ବନ୍ଦ ହେଲା ବର୍ତ୍ତମାନ ଆମର ଫାଟୁ ନାହିଁ କାହିଁକି ଆମେ ତଳେ ଅଛେ ଆସି ଆକାଶଟା ବଢ଼ି ଅଛି ବି ଦେଖୁଛୁ କେଡ଼େ ଗୋଟେ ଉଠାଣି ଆମେ ମରଣକୁ ବରଣ କରି ଯାଉଛେ ସ୍ଲୋ କରେ ସ୍ଲୋ କରେ ହେଇ ସ୍ଲୋ କରୁନୁ ପୁରା ତୁ ଗୋଟେ ସ୍ଲୋ କଲେ କ'ଣ ହେଇଯାଉଛି କେତେବେଳେ ଉଠାଣି ଦେଖୁଛୁ ଓହ୍ଲେଇ ପଡ଼ିବ ସ୍କୁଟି ସ୍କୁଟି ରହିବନି ସ୍କୁଟି ଅବସ୍ଥା ରହିବ ଯଦି ନାଇଁ ଥାଉ ଏଠୁ ଓହ୍ଲେଇ ପଡ଼ିବା ଓହ୍ଲେଇ ପଡ଼ିବା ଶିବୁ ଏଠୁ ଓହ୍ଲେଇ ପଡ଼ିବା କଣ୍ଟ୍ରୋଲ ରହିବନି ମୋତେ ଲାଗୁଛି ନାଇଁ କୁଇଣ୍ଟାଲ ତିନି କୁଇଣ୍ଟାଲ ଅଛି ଆମେ ଗଡ଼ିଯିବ ହଁ ଆମେ ଦୁଇ ଜଣ ଅଢ଼େଇ କୁଇଣ୍ଟାଲ ତୁ ହାଫ୍ କୁଇଣ୍ଟାଲ
ଆମେ ଦେଖନ୍ତୁ ମରଣକୁ ବରଣ କରିଯାଉଛେ। ଆମ ଡ୍ରାଇଭରକୁ ଆମେ କହୁଛେ ସ୍ଲୋ ସ୍ଲୋ ଚାଲ, ସେ ଶଳା ଟିକେ ବ୍ରେକ୍ ଛାଡ଼ି ଦେଉଛି। ଖେଳୁଛୁ ତୁ ଗଣ୍ଡା କହୁଥିଲି ଖାଲି ମରିବା ଉପରେ ମରିବା ଉପରେ ବରଣ ବରଣ କରି ଚାଲିଛେ। ଏଇଥିରେ ଆମେ ଟିକେ ଟିକେ ଛୁଙ୍କ ଦେଇକି ଭିଡ଼ିଓ କରୁଛେ ଗଛରେ। ଛାଡ଼ା ଛାଡ଼ୁନି ବ୍ରେକ୍ ତ ଚାପିଛି ନା, ଗାଡ଼ି ଅନ୍ ଅଛି ଉପରେ ପୁଣି ବୋରୱେଲ୍ ଖୋଲା ହେଇଛି, କେତେ ବଡ଼ କଥା ଭାବୁଛୁ ବାବୁଥା ବୋରୱେଲ୍ଟା ଖୋଲିବା। ତ ଆମେ ନିକଟ ତଳକୁ ଆସିଲି ହେରି, ଯାଇକି ଟୋଟାଲ୍ ଚାପିକି ବି ମାନେ ଗଳି ଦେଉଛୁ ନା, ଯାଇକି ଛାଡ଼ିକି ଯାଉଛୁ। ତ ଆମେ ତଳକୁ ଆସିଲୁ ଏବେ, ସେଫ୍ଲି ଏବେ ତଳକୁ ଲ୍ୟାଣ୍ଡିଂ କଲେ, ଏବେ ଷ୍ଟାର୍ଟ ମରା ହେବ, ଆମେ ଗମନ କରିବୁ, ଆମେ ଗମନ କରିବୁ। ସ୍ୱାଧୀନ ଆପଣଙ୍କୁ କେମିତି ଲାଗିଲା ରାସ୍ତା?